हेलो हाय नमस्कार जय जगन्नाथ मो मामा आम चैनल सानी एंटरटेनमेंट को आपको स्वागत करुच्ची। हाँ आम चैनल टी आपको भल लगे लाइक शेयर सब्सक्राइब कमेंट करेंगे कदा भी भूल आम भिडियो जब किसी त्रुटि थाए आपण आम कमेंट माध्यम निश्चय जनइबे आम किसी इम्प्रूव करने चेष्टा करूँ। जेहेतु आज सोमवार टाइम पाखापाखि 10टा बाजिगला सानिमा बर्तमान आम गाधे रेडी होती चलतु देखा तापर आम कौन रेसिपी बनू आपण सहित सेयार करूँ चलतु देखा। मैंने देखु सानिमा बर्तमान गाधे रेडी हो सारे से बर्तमान फोन केमती बिजी अच्छा। सानिमा हाय कह दियो फ्रेंड मान को हाय कह दियो फ्रेंड मान सानिमा फोन देखुच कौन देखुच फोन ने कार्टून देखुच हम कर सारे फ्रेंड मान हाय कह दियो नमस्कार कर दियो हाथ जोड़ी नमस्कार जाओ। आम देखा सानिमा और मामा अजा सहित फोन बिजी अच्छा फोन देखुं। सानिमा कहाँ कथा हो देखते केमी कथा कार्टून देखा फोन ने से दुष्टामी होती। सानिमा कहते मुझे कार्टून देखी आमर केमी दुष्टामी होती कहते कार्टून देखी। सानिमा कौन देखो फोन कार्टून देखो हम कर सारे कौन हम कल देखो मामा सहित सानिमा के दुष्टामी कर देखो आपण मैंने कहते मुझे कार्टून देखी फोन ने सानिमा हाय कह दियो हाय कह दियो हाय कह दियो। सानिमा बर्तमान फोन धरवे फोन में व्यस्त अच्छा। हाय नमस्कार मु सन्नी कुह मु सन्नी कहीं आसी ना से कहीं भी ना तुम कह दियो से नहीं कही जाओ मु सन्नी सन्नी मु भलरे अच्छी अच्छी आपण भलरे खुशी रे रुहंतु नमस्कार मो चैनल सब्सक्राइब लाइक शेयर निहाती करिवे थैंक यू फोन को नहीं कह दिया थैंक यू। मामा खाई भरा सानी सानी खाई देखो सानी सब्जी होती मामा जोर से भिड़ी खोई होती जमा खाई राजी होती देखो जबड़ा देखो सानी के जब रांधते को जमा खाई नहीं दो देखो जबड़ा खाई कोई पानी भी खाई ले अपे ना सानी को रांधते ए मामा भिड़ी दे मेरे बकरी खाई आगे खोली खाई थोड़ा को मामा सानी सानी जबड़ा चलिए सब रोटी के देते हैं अभी करना ताकि देखिए कौन बर्तमान देखो रुटी प्रस्तुत चलती देखो बर्तमान समस्त काम व्यस्त अच्छा रोषे अलरेडी स्टार्ट हो गलानी अलरेडी तरकारी बना सरले रुटीटा हम हो सारे फिर रोषे बना हम गाधा देखो आम बर्तमान रुटी प्रस्तुत चलती
ଆଉ ଏଠି କରିସାରିଲା ପରେ ଆପଣଙ୍କୁ ଗୋଟେ ନ୍ୟୁ କିଛି ଦେଖେଇବି ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆମର ରୁଟି ପ୍ରସ୍ତୁତି ଚାଲିଛି। ଆଉ ଆଜି ଆପଣଙ୍କୁ ମୁଁ ଦେଖେଇବି ଗୋଟେ ନ୍ୟୁ କିଛି। ଚାଲନ୍ତୁ ଏବେ କିଛି ଖାଇନେବା, ଖାଇସାରିକି କ'ଣ ରୋଷେଇବାସ ହେଉଛି ଆପଣଙ୍କୁ ଦେବି। ଅଲରେଡ଼ି ଆପଣମାନେ ଦେଖନ୍ତୁ ମୁଁ କ୍ଷୀର ସିଝେଇ ସାରିଲିଣି। ଆଉ ପନିର ପ୍ରସ୍ତୁତି କରିବା ପାଇଁ ଆଜି ମୁଁ କେମିତି ଦେଶୀ ପନିର ପ୍ରସ୍ତୁତି କରିବି ଆପଣମାନଙ୍କୁ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବେ ଆମେ ଆଜି କେମିତି ପନିର ବନେଇବା। କିନ୍ତୁ ବର୍ତ୍ତମାନ ପନିର ପାଇଁ ଆମର କ୍ଷୀର ଫୁଟି ଆସିଲାଣି। ମୁଁ ତା ଦେହରେ ବର୍ତ୍ତମାନ କିଛି ଛେନା ପାଣି ଆଡ଼୍ କରିବାକୁ ଚାହେଁ। ଆଉ ଛେନା ପାଣିଟା ଦେଇଦେଲି। ବର୍ତ୍ତମାନ ଆମର ଏଇଟା ଦେଶୀ ପନିର ବନେଇବାର ଅଛି। ଦେଖନ୍ତୁ କେମିତି ବନା ହେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଖୁବ୍ ସହଜ ଉପାୟରେ ପନିର ଯୋଗାଡ଼ କରିପାରିବେ। ଦେଖନ୍ତୁ ମୁଁ କେମିତି ବନାଉଛି। ବର୍ତ୍ତମାନ ଆମର କ୍ଷୀରଟା ଛିଣ୍ଡି ଆସିଲାଣି। ଆପଣମାନେ ବି ଦେଖିପାରୁଥିବେ କ୍ଷୀରଟା ଛିଣ୍ଡି ଆସିଲାଣି। ପନିର ପ୍ରସ୍ତୁତି କରିବାକୁ ବେଶୀ କ୍ଷୀରଟା ଛିଣ୍ଡିଲେ ବହୁତ ଭଲ ହେବ। ବର୍ତ୍ତମାନ କ୍ଷୀରଟା ଫୁଟିଗଲେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିକିଣି ପନିର ପ୍ରସ୍ତୁତି କରିକି ଆପଣଙ୍କୁ ଦେଖେଇବୁ ଆମେ ବର୍ତ୍ତମାନ। ତସଲା ନେବା, ସେଥିରେ ଗୋଟେ କପଡ଼ା ପକାଇଦେବା। ଏମିତି ପକାଇ ଦେଇକି ଦେଖନ୍ତୁ କ୍ଷୀରଟା ବର୍ତ୍ତମାନ ଆମର ପୁରା ପନିର ପାଇଁ ଛିଣ୍ଡି ସାରିଲାଣି। ପନିର ପ୍ରସ୍ତୁତି କରିବା ପାଇଁ କ୍ଷୀର ଛିଣ୍ଡି ସାରିଲାଣି ଭଲସେ ପୁରା। ତାପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ଗୋଟେ କପଡ଼ା ନେଇକିଣି ବର୍ତ୍ତମାନ ଆମେ କ୍ଷୀର ଗୁଡ଼ା ସବୁ ଭିତରେ ଉଜାଡ଼ି ଦେବା। ବର୍ତ୍ତମାନ ଆମେ କ୍ଷୀରଟା ଉଜାଡ଼ି ଦେବା। ଆଉ ଅବଶିଷ୍ଟ କିଛି ଲାଗିଲା ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଏଥିରେ ଆମେ ବର୍ତ୍ତମାନ କାଢ଼ିଦେଲେ ପନିର ପ୍ରସ୍ତୁତ କରିବା ପାଇଁ କପଡ଼ାଟାରେ ଆମେ ଏମିତି ଚିପୁଡ଼ି ଦେବା। ଭଲସେ ପନିରଟାକୁ ଆମେ ଚିପୁଡ଼ି ଦେବା ଫାଷ୍ଟ ଏମିତି କରିକିଣି। କାହିଁକିନା ପନିରଟା ଆମର ଖୁବ୍ ଜଲ୍ଦି ଖୁବ୍ କମ୍ ସମୟରେ ଭଲ ହୋଇଯାଏ। ଯାହାକି ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବେ ପନିରଟାକୁ। ଦେଖନ୍ତୁ ଆପଣମାନେ ତାକୁ ଏଇଠି ଆମେ ଟାଣିକି ତା ଦେହରେ ରଖିଦେଇକି ଗୋଟେ ଥାଳିକି ନେବା। ନେଇକି ତାକୁ ଭଲସେ ପୁରା ଟାଇଟ୍ କରି ଏମିତି ଘୋଡ଼େଇ ଦେଇକି ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ଘୋଡ଼େଇ ଦେଇକି ପାଣି ଗୁଡ଼ା ଅବଶିଷ୍ଟ ପାଣି କାଢ଼ିଦେଲି। ଚାଲନ୍ତୁ ଆମେ ନେଇକି ଯିବା ପନିର ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ ଏଇଠି ରଖିଦେବା ଗୋଟେ ଥାଳିରେ କପଡ଼ା ଭଲସେ ବାନ୍ଧିକି ରଖିଦେଇକି ତାପରେ ଏଇଟା ନଧିଦେବା। ଚିପୁଡ଼ିକି ଆଣି ଏଇ ଜିନିଷଟା କ'ଣ ପାଇଁ ନଥିଲି ଆପଣମାନେ ଏଇଆ ଭାବୁଛନ୍ତି କି ଏଇଟା ନଧିବା ଦ୍ୱାରା ପନିରଟା ଜଲ୍ଦି ପାଣି ଚିପୁଡ଼ି ହେଇଯାଏ। ଆଉ ବହୁତ ଜଲ୍ଦି ବି ପନିରଟା ଆମେ ନେଇକି ଛାଣିକି ରୋଷେଇ କରିପାରିବା। ଦେଖନ୍ତୁ ଏମିତି ଆପଣମାନେ ଗୋଟେ ଓଜିନିଆ ଜିନିଷ ନେଇକି ଏମିତି ନଧିଦେଲେ ଜଲ୍ଦି ପନିରଟା ଆମର ପ୍ରସ୍ତୁତ ହେବ। ପାଣି ପୁରା ଜଲ୍ଦି ଲିଗିରି ଯିବ। ଆଉ ପନିର ପାଇଁ ଏଇଟା ଯେଉଁ ହେଇଛି ସେଇଟା ଆମେ ବର୍ତ୍ତମାନ କାଢ଼ିଦେବା। କାଢ଼ି ଦେଇକି ଦେଖିବା ପନିର ଆଣିବା। ଏଠି ବସିଯିବି ପନିର ଆମେ କେମିତି ବନାଇକି ଖୋଲିକି ଆପଣମାନଙ୍କୁ ଦେଖେଇଦେବୁ। ଦେଖନ୍ତୁ ବର୍ତ୍ତମାନ ଆମର ପନିରଟା ଆମେ ଧୀରେ ଧୀରେ ଏମିତି କାଢ଼ିଦେବା କପଡ଼ାରୁ। ଦେଖିପାରୁଥିବେ କାଢ଼ି ଦେଇକି ବର୍ତ୍ତମାନ ଦେଖନ୍ତୁ ପନିର ଆମର ମୁଁ ଧନ ଖାଉଛି। ଧନର ଦେହ ଭଲ ନାହିଁ ତମ ଦେହ? ତମ ଦେହ ଭଲ ନାହିଁ? କ'ଣ ହେଇଛି?
ବାବା ଓଷ ଆଣିବେ କହିଛୁ ବାବୁ ହେଇ ବାବା ଓଷ ଆଣିବାକୁ ଯାଇଛନ୍ତି ସେ ଖାଇଲେ ଭଲ ହେଇଯିବ ଧନକୁ ଟିକେ ଥଣ୍ଡା ହେଇଯାଇଛି ଭଲ ହେଇଯିବ ନାଇଁ ତୁମେ ବି ହାମ କରୁଛ କ'ଣ ହାମ କରୁଛ ସାନି ବି ହାମ କରୁଛି ରାଗିକି ପଳାଉଛନ୍ତି ତାଙ୍କ ମାମା ଆଇସ୍କ୍ରିମ୍ ଦଉନାହାନ୍ତି ସାନି ଖାଇବା ପାଇଁ ସାନି ରାଗିକି ଦୌଡ଼ିକି ପଳେଇ ଯାଉଛନ୍ତି ଆଉ ସାନି ମାମା ଆଇସ୍କ୍ରିମ୍ ଦଉନାହାନ୍ତି ଖାଇବାକୁ ସାନି ଏଇନା ବର୍ତ୍ତମାନ ଛାତ ଉପରେ ଦୌଡୁଥିଲେ ତୁମକୁ ଆଇସ୍କ୍ରିମ୍ କିଏ ଦେଲା ବାବା ଦେଲେ ତମେ ଯାଇଥିଲ ଆଇସ୍କ୍ରିମ୍ ପାଇଁ ଫୋପାଡ଼ି ଦେବା ଆଚ୍ଛା ଫୋପାଡ଼ି ଦେବା ତମେ ଆଇସ୍କ୍ରିମ୍ କିଏ ନେଇକି ଆସିଲା ତମେ କୁଆଡ଼େ ଯାଇଥିଲ ବେ ବାବା ସାନି ଅନା ଉପରକୁ ଅନାଅ ସାନି ମାମାକୁ ଆଇସ୍କ୍ରିମ୍ ଦବନି ଜମା ଦବନି ଏ ହାଇ କହିଦିଅ ଥଣ୍ଡା ଧରୁଛି ଏଇ ଫ୍ରେଣ୍ଡ ମାନଙ୍କୁ ଦବ ନା ଆଇସ୍କ୍ରିମ୍ ଖାଇବାକୁ ଦବ ନା ଦବନି ଏକା ଖାଇବ ଟିକେ କହିଦେଲେ ଜୟ ଜଗନ୍ନାଥ କହିଦେଲେ ସାନି ବର୍ତ୍ତମାନ ରାଗିକି ତାଙ୍କ ମୁଣ୍ଡକୁ ଜୋରସେ ପିଟୁଛନ୍ତି ଏଇଟା ମାମା ଜୋରସେ ଝଗଡ଼ା ଲଗେଇଛନ୍ତି ସାନି ସାଙ୍ଗରେ ଆଇସ୍କ୍ରିମ୍ ଖାଇବା ପାଇଁ ଆପଣମାନେ ଥରେ ଦେଖନ୍ତୁ ମା ଝିଅ ଝିଙ୍କାଝିକି ଲାଗିଛନ୍ତି ଆପଣମାନେ ଦେଖନ୍ତୁ ଜୋରସେ ଝିଙ୍କାଝିକି ଲାଗିଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ ଆପଣମାନେ ବି ଦେଖନ୍ତୁ ଲାଷ୍ଟ ଫାଇନାଲି ଆଇସ୍କ୍ରିମ୍ ଭାଙ୍ଗିଗଲା ଆପଣମାନେ ଦେଖି ନିଅନ୍ତୁ ଫାଇନାଲି ତା ମାମା ଆଇସ୍କ୍ରିମ୍ ଖାଇବା ଆଇସ୍କ୍ରିମ୍ ଦେଲାନି ମାର ଉଡ଼ ଏଇ ତା ମାମା ସବୁ ଆଇସ୍କ୍ରିମ୍ ଝଡ଼ଝଡ଼ିକି ଖାଇ ଦେଉଛନ୍ତି ସାନିକି ଦେଉନାହାନ୍ତି ଏଇ ସାନି ଫେରେ ଉଠିଲେ ଏଇ ଛଡ଼େଇଲେ ଫେରେ ବର୍ତ୍ତମାନ ତାଙ୍କ ମାମାଟା ସବୁ ଆଇସ୍କ୍ରିମ୍ ଖାଇ ଦେଉଛନ୍ତି ସାନିକି ଜମା ଦେଉନାହାନ୍ତି ଆଉ ଏଇ ସାନି ଫେରେ କାନ୍ଦିଲେଣି ମାନେ ଥଣ୍ଡା ଧରିଛି ବୁଝିଲି ଆପଣମାନେ ଦେଖନ୍ତୁ ତାଙ୍କ ମାମା ସବୁ ଖାଇଦେଲେଣି ସାନି ମା ଫେରେ ହେଇ ଗଡ଼ିଗଲେଣି କାନ୍ଦିକି ଶୋଇ ପଡ଼ିଲେଣି ବନ୍ଦ କରିଦେ ଦେଖନ୍ତୁ ଆପଣମାନେ ତା ମାମା ସବୁ କିଛି ଖାଇଦେଲେ ଆଇସ୍କ୍ରିମ୍ ଖେଳୁଛି ବଦମାସି ହଉଛି ସେ କେତେ ବଦମାସ ହଉଛି ଆପଣ ଦେଖିପାରୁଥିବେ ମାନେ ଏଠିକି ଆସ ଏଠିକି ଆସ ବର୍ତ୍ତମାନ ସନ୍ଧ୍ୟା ହେଇକି ଆସିସାରିଲାଣି ମାମା ବର୍ତ୍ତମାନ ଆସି ତାର ଚା ପିଇବାରେ ଲାଗିଗଲାଣି ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ ରହିଲେ ନମସ୍କାର।